Hello student, welcome to my JM Education. ଆଜି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ସାହିତ୍ୟର କିଛି ଅବଜେକ୍ଟିଭ୍ ସିଲେକ୍ସନ୍ କୋଶ୍ଚିନ୍। ଏହି ଯେଉଁ 25ଟି ସିଲେକ୍ସନ୍ କୋଶ୍ଚିନ୍ ଆଣିଛି, ଏଥିରୁ ନିଶ୍ଚିନ୍ତ 100% ସିଓର ସିଓର ଦେଇ କହୁଛି, ଏହା ଏକ୍ଜାମରେ ନିଶ୍ଚିନ୍ତ ଭାବରେ ଆସିବ। ଆଉ ଭିଡ଼ିଓଟି ଭଲ ଭାବରେ ଦେଖିନେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମେ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ରୂପରେ ରମ୍ୟ ହେଲେ ମଧ୍ୟ ତରଣୀରେ ଜଳୁଥିବା ମଶାଲ ସ୍ପର୍ଶରେ କ'ଣ ମାରାତ୍ମକ? କେଉଁ ଉଦ୍ଦେଶ୍ୟରେ ସୀତା ମୁନି କନ୍ୟାମାନଙ୍କ ସହିତ ତମସା ଧାରରେ ଗମନ କରିଛନ୍ତି? ଅବଗାହନ। ମାଟି ମା ନଈ ଓ ସମୁଦ୍ରରେ କ'ଣ ଭରି ଦେଇଛି? ହସଗଦା। ଶୁକ ସାରଣ କେଉଁ ରୂପରେ ସାଗର ପାର ହୋଇଥିଲେ? ବର୍ତ୍ତକ। କବି ସୂର୍ଯ୍ୟଙ୍କ ମାଟି ଦେହକୁ କିଏ ଗ୍ରାସ କରିଛି? ଶ୍ମଶାନ। ମୀନଜୀବୀମାନେ କାହା ଶିଖରରେ ସନ୍ଧ୍ୟାତାରା ଦେଖି ଗୃହକୁ ଫେରୁଥିଲେ? ଭାଲେରୀ। ଉଷା କେଉଁ ରୂପରେ ସ୍ୱର୍ଗରୁ ମର୍ତ୍ତ୍ୟ ଭୁବନକୁ ଓହ୍ଲାଇ ଆସିଥିଲେ? ଯୋଗେଶ୍ୱରୀ। ଜ୍ୟେଷ୍ଠ ଭ୍ରାତା କାହା ସହ ସମାନ ବୋଲି କୁହାଯାଇଛି? ପିତା। ଶୁକସାରଣ କେଉଁ ଶବ୍ଦ କରି ବର୍ତ୍ତକ ରୂପରେ ସାଗର ଅତିକ୍ରମ କରିଥିଲେ? କେଁ କେଁ ଟିହୋ। କାହାର ମାଟି ଦେହକୁ ଶ୍ମଶାନ ଗ୍ରାସିଥିବା କଥା କବି ରାଧାନାଥ ରାୟ କହିଛନ୍ତି? କବି ସୂର୍ଯ୍ୟ। ରାମଚନ୍ଦ୍ରଙ୍କୁ ରାବଣ କ'ଣ ଭାବରେ ସମ୍ବୋଧନ କରିଛନ୍ତି? ହୀନ ପରାକ୍ରମ। ଗୀତର ତାନକୁ କବି କାହାର ଆତ୍ମା ସହିତ ତୁଳନା କରିଛନ୍ତି? ଉଲ୍ଲାସର ଆତ୍ମା। କେଉଁ ଦେହରେ କବିସୂର୍ଯ୍ୟ ଏବେ ମଧ୍ୟ ଆୟୁଷ୍ମାନ ବୋଲି କବି କହିଛନ୍ତି? ଯଶ ଦେହରେ। କ'ଣ ପାଇଁ ମାଟି ମା ଚେରମୂଳି ଗଛଲତା ସାଇତି ରଖିଥାଏ? ଦେହ ଦୁଃଖ ପାଇଁ। କାହାର ଶୁଭ ସମ୍ବାଦିନୀ ହେବା ନିମନ୍ତେ ସୀତା ଉଷାଙ୍କୁ ଅନୁରୋଧ କରିଛନ୍ତି? ରାମଚନ୍ଦ୍ରଙ୍କର। କେଉଁ କଥା ଭାବି ମତ୍ସ୍ୟଜୀବୀମାନେ ସମୁଦ୍ର ମୁହାଣରୁ ଫେରୁଥିଲେ? ଗୃହ କଥା। ଉଷା କେଉଁ କଣ୍ଠରେ ତାଙ୍କୁ ଦର୍ଶନ ଦେବାକୁ ସୀତାଙ୍କୁ ଅନୁରୋଧ କରିଛି? କଳକଣ୍ଠ। ମାଟି ମାର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ କ'ଣ ଦେଇଛି? ବଳ। ବିଭୀଷଣଙ୍କ ଜନ୍ମ କେଉଁ କୂଳରେ ବୋଲି ରାବଣ ତାର ବାର୍ତ୍ତାରେ କହିଛି? ବଡ଼ କୂଳ। କାହାକୁ ଟେକି ମହଲସରେ ମତ୍ସ୍ୟଜୀବୀମାନେ ଗୃହକୁ ଫେରୁଥିଲେ? ପଟ୍ଟିକା। ସିନ୍ଧୁକୁ ପୋତିବା ପାଇଁ କିଏ ସ୍ଥିର କଲେ? ରାଘବ। ଜ୍ୟୋତ୍ସ୍ନା ପରିପ୍ଲୁତ ଜଳ, ସ୍ଥଳ ଓ ନଭ କାହାଦ୍ୱାରା ଧୌତ ପରି ଦିଶୁଥିଲା? ପାରଦ। କାହାକୁ ସଂସାରରେ ଭାଗ୍ୟବତୀ ବୋଲି ବୋଲିବେ? ତମସା। ତମସା କହିଲେ କାହାକୁ ବୁଝାଏ? ପିଲାମାନେ କମେଣ୍ଟରେ କହିବେ। କାହାର ଡାକ କବିଙ୍କ ବୁକୁ ଫୁଲାଇବା ସହିତ ଆଖିକୁ ଭୁଲାଇ ଦେଇଥାଏ? ବଣ ପକ୍ଷୀର। ମୀନମାନଙ୍କୁ ଆକର୍ଷିତ କରିବା ପାଇଁ ପୋତ ତଳ ତରଣୀରେ କ'ଣ ଜାଳି ଦେଇଛି? ମଶାଲ। ଲେଖକ ଘର ଆଡ଼ୁ ଆସୁଥିବା ମୁଢ଼ି ଓ କଷା ମାଉଁସ ଶୁଙ୍ଘି କେଉଁଠିକୁ ଗଲେ? ରୋଷେଇ ଘରକୁ। ନହେଲେ ଏମିତି ବି କୋଶ୍ଚିନ୍ ହୋଇପାରେ, ଲେଖକ ଘର ଆଡ଼ୁ ଆସୁଥିବା କ'ଣ ଶୁଙ୍ଘି ରୋଷେଇ ଘରକୁ ଗଲେ? କେଉଁ ବାସ୍ନା ଶୁଙ୍ଘି? ଏଇଟା ହେବ ରୋଷେଇ ଘର। ଉତ୍ତର ହେଉଛି ମୁଢ଼ି ଓ କଷା ମାଉଁସ ଶୁଙ୍ଘି ଲେଖକ ରୋଷେଇ ଘର ଆଡ଼କୁ ଗଲେ।